ଆଶ୍ରମରେ କିଛି ପିଲା ରହି ଶିକ୍ଷା ଅଧ୍ୟୟନ କରୁଥିଲେ। ସେଠାରେ ପିଲାମାନେ କାର୍ଯ୍ୟ ସାରି ସନ୍ଧ୍ୟାବେଳେ ଆଲୋଚନା କରନ୍ତି। କିନ୍ତୁ ତାଙ୍କ ଆଶ୍ରମରେ ଗୋଟିଏ ପିଲା ସବୁବେଳେ ଚୁପ୍ ରୁହେ। ସେ କଥା କହିବାକୁ ବେଶୀ ଭଲ ପାଏ ନାହିଁ। ଅଧିକାଂଶ ସମୟରେ ଚୁପ୍ ରୁହେ। ଆଶ୍ରମରେ କୌଣସି କାର୍ଯ୍ୟ ହେଲେ ସମସ୍ତେ ତାର ଉପଦେଶ ନିଅନ୍ତି। ସବୁ ପିଲା ତାକୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ, କିନ୍ତୁ ଗୁରୁଜୀ ତାକୁ ବହୁତ ପସନ୍ଦ କରୁଥିଲେ। ସେ ଭାବୁଥିଲେ, ଯାହା ହେଉ କେହି ତ ଜଣେ ମୌନ ରହିବାର ଶକ୍ତିକୁ ଜାଣେ। ଆଶ୍ରମରେ ଆଉ ଜଣିଆ ଶିଷ୍ୟ ଥିଲା। ସେ ବହୁତ କଥା କହୁଥିଲା, ବାଚାଳ ଥିଲା। ସେ ଅନ୍ୟମାନଙ୍କୁ ସବୁବେଳେ ଉପଦେଶ ଦିଏ, ଆଉ ଅନ୍ୟମାନଙ୍କ ବିଷୟରେ ଭଲ ଖରାପ କଥା କୁହେ। ସମସ୍ତଙ୍କ ସହିତ ଗପସପ କରେ। ଅନ୍ୟମାନଙ୍କ ସହିତ ତାର ସାଙ୍ଗ ଦୋସ୍ତି ଗଭୀର ଥିଲା। କିନ୍ତୁ ଗୁରୁଜୀ ଆଶ୍ରମର ଭଲ ମନ୍ଦ କାର୍ଯ୍ୟରେ ସେଇ ମୌନ ରହୁଥିବା ପିଲାର ଉପଦେଶ ବା ରାୟ ନିଅନ୍ତି। ଏହି କଥାଟି ସେ ବାଚାଳ ପିଲାର ମନରେ ସବୁବେଳେ ବାଧା ଦିଏ। ସେ କଥା କୁହା ପିଲାଟି ନିଜକୁ ସବୁଠୁ ବେଶୀ ବୁଦ୍ଧିମାନ ମାନୁଥିଲା। ଗୁରୁଜୀ ତାକୁ ଗୋଟିଏ ଶିକ୍ଷା ଦେବାକୁ ଚାହୁଁଥିଲେ, ଯାହା ଫଳରେ ସେ ମୌନ ରହିବାର ଶକ୍ତିକୁ ବୁଝିବ। ଗୁରୁଜୀ ତାର ବାଚାଳାମି ଆଉ ଅନ୍ୟକୁ ଭଲ ମନ୍ଦ କହିବାର ଉପଦେଶ ଦେବାର ସବୁ ବୃତ୍ତିକୁ ଖତମ କରିବାକୁ ଚାହୁଁଥିଲେ। ଗୁରୁଜୀ ଥରେ ଗୋଟିଏ ଉପାୟ ପାଞ୍ଚିଲେ। ସବୁ ଶିଷ୍ୟଙ୍କୁ ଡକାଇ 2 ଜଣିଆ ଦଳରେ ବିଭକ୍ତ କରିଦେଲେ। ପାଖରେ ଥିବା ଗାଁ ଗୁଡ଼ିକୁ ପଠାଇ ଭିକ୍ଷା ମାଗି ଆସିବାକୁ କହିଲେ। ମୌନ ପିଲା ଓ କଥା କୁହା ପିଲାକୁ ଗୋଟିଏ ଯୋଡ଼ିରେ ରଖିଲେ। ଗୁରୁଜୀ କହିଥିଲେ, ଅହଙ୍କାର ମଣିଷକୁ ଖରାପ କରିଦିଏ। ଭିକ୍ଷା ମାଗିବା ଦ୍ୱାରା ଆମର ଅହଙ୍କାର ଭାଙ୍ଗିଥାଏ। ଆମର ଅହଙ୍କାର ଭାଙ୍ଗିବା ଜୀବନରେ ନିହାତି ଦରକାର। 2ଟି ଶିଷ୍ୟ ଆପସ ବୁଝାମଣାରେ ସ୍ଥିର କଲେ ଯେ ସେମାନେ ଅଲଗା ଅଲଗା ହୋଇ ଗ୍ରାମରେ ଭିକ୍ଷା କାର୍ଯ୍ୟ କରିବେ, ଯାହା ଫଳରେ ଭିକ୍ଷା କାର୍ଯ୍ୟଟି ଶୀଘ୍ର ସମାପ୍ତ ହୋଇଯିବ। ଆଉ ମୌନ ରହୁଥିବା ପିଲାଟି ପାତ୍ର ଦେଖାଇ ଭିକ ମାଗୁଥିଲା। ତାର ମୁହଁର ସରଳତାକୁ ଦେଖି ଲୋକମାନେ ତାକୁ ଭିକ୍ଷା ଦେଉଥିଲେ। ଲୋକମାନେ ତାକୁ ଭିକ୍ଷା ଦେଇ ନିଜକୁ ଭଲ ମାନୁଥିଲେ। ଅନ୍ୟପକ୍ଷରେ କଥା କହୁଥିବା ପିଲାଟି ଭାବୁଥିଲା, ଆଜି ଅଧିକ ଭିକ୍ଷା ମାଗି ମୁଁ ଗୁରୁଜୀଙ୍କୁ ମୋର ଶ୍ରେଷ୍ଠତାର ପରିଚୟ ଦେବି। କିନ୍ତୁ ସିଏ ଯେତେବେଳେ ଅନ୍ୟ ପାଖକୁ ଭିକ ମାଗିବାକୁ ଯାଏ, ବେଶୀ ଉପଦେଶ ଦେବା ଫଳରେ ଲୋକମାନେ ତାକୁ ଅଧିକାଂଶ ସମୟରେ ଫେରାଇ ଦେଉଥାନ୍ତି। ସେ ଅଧିକ ଭିକ ମାଗି ପାରିଲା ନାହିଁ। ଏମିତି କିଛି ସମୟ ପରେ 2 ଶିଷ୍ୟ ଗାଁ ମଝିରେ ଭେଟାଭେଟି ହେଲେ। ମୌନ ରହୁଥିବା ପିଲାଟିର ଅଧିକ ଭିକ୍ଷ ଦେଖି କଥା କୁହା ପିଲାଟିର ଈର୍ଷା ଆସିଲା। ଆଶ୍ରମକୁ ଫେରିଥିବା ସମୟରେ ସେ ଗୋଟିଏ ଉପାୟ ନିଜ ମନକୁ ଆଣିଲା। କଥା କୁହା ପିଲାଟି ମୌନ ପିଲାଟିକୁ କହିଲା, ଆମେ ସବୁ ଭିକ ଗୋଟିଏ ଥଳିରେ ରଖିବା। ଗୁରୁଜୀ କହିଥିଲେ ଏକା ସାଙ୍ଗରେ ଭିକ ଆଣିବାକୁ। ମୌନ ପିଲାଟି ସେହି କାର୍ଯ୍ୟ କଲା। କଥା କହୁଥିବା ପିଲାଟି ଏବେ ଭାବିଲା, ଗୁରୁଜୀ ଏବେ ଜାଣିପାରିବେ ନାହିଁ। ଯଦି ଜାଣିଥାନ୍ତେ ମତେ ଗୁରୁଜୀ କମ୍ ପ୍ରତିଭାବାନ ଭାବିଥାନ୍ତେ। ଆଶ୍ରମର ସେହି 2ଟି ଶିଷ୍ୟ ସବୁଠାରୁ ଅଧିକ ଭିକ ଆଣିଥିଲେ। ଗୁରୁଜୀ ଏହା ଦେଖି କହିଲେ, ଆଶ୍ରମର କାର୍ଯ୍ୟଭାର ମୁଁ 2 ଜଣଙ୍କୁ ଦେଇପାରିବି ନାହିଁ। ଯିଏ ସବୁଠାରୁ ଅଧିକ ଭିକ୍ଷା ଆଣିଛି ତାକୁ ମୁଁ ଆଶ୍ରମର କାର୍ଯ୍ୟଭାର ପ୍ରଦାନ କରିବି। କଥା କୁହା ପିଲାଟି କହିଲା, ଗୁରୁଜୀ ମୁଁ ଅଧିକ ଭିକ୍ଷା ଆଣିଥିଲି। ଆପଣ ଏମିତି ନିଷ୍ପତ୍ତି ନେବା ଜାଣିଥିଲେ ମୁଁ ଏକା ଥଳିରେ ଢାଳି ନଥାନ୍ତି। ମୋର ଏକା ଥଳିରେ ଢାଳିବା ଦ୍ୱାରା ଏହା ଭୁଲ ହୋଇଯାଇଛି। ଏହି କଥା ଶୁଣିବା ପରେ ଗୁରୁଜୀ ମୌନ ଶିଷ୍ୟଟିକୁ ପଚାରିଲେ, ତମେ ଏ ବିଷୟରେ କିଛି କହିବ? ମୌନ ଶିଷ୍ୟଟି କହିଲା, ଗୁରୁଜୀ ମୁଁ ଅଧିକ ଭିକ୍ଷା ଆଣିଥିଲି, କିନ୍ତୁ ମୋ ପାଖରେ ଏହାର କୌଣସି ପ୍ରମାଣ ନାହିଁ। ଗୁରୁଜୀ ଜାଣିଥିଲେ ଯେ କଥା କୁହା ପିଲାଟି ମିଛ କହୁଛି। ଏହାପରେ ଗୁରୁଜୀ ସମସ୍ତଙ୍କୁ ପାହାଡ଼ ପଟେ ଦେଖିବା ପାଇଁ କହିଲେ ଓ ସେହି 2 ଶିଷ୍ୟଙ୍କୁ ପଚାରିଲେ, ତମେ କଣ ଦେଖୁଛ?
କଥା କୁହା ପିଲାଟି କହିଲା, ଗୁରୁଜୀ, ଚାରିଦିଗ ପୁରା ଶାନ୍ତ ଲାଗୁଛି। ସୂର୍ଯ୍ୟର ଲାଲ ରଙ୍ଗ ବହୁତ ସୁନ୍ଦର ଦିଶୁଛି। ଏହା ଶୁଣିବା ପରେ ଗୁରୁଜୀ ସେହି କଥା କୁହା ପିଲାଟିକୁ ଚୁପ୍ କରି ମୌନ ପିଲାଟିକୁ ପଚାରିଲେ, ତମେ କଣ ଦେଖୁଛ? ମୌନ ଶିଷ୍ୟଟିର ଆଖି ଶ୍ରଦ୍ଧା, ପ୍ରେମ ଓ ଭକ୍ତିରେ ଭରି ଯାଇଥିଲା। ଗୁରୁଜୀ କହିଲେ, ପାହାଡ଼ ପଛରେ ଯେଉଁ ସୁନ୍ଦରତା ଅଛି ତାହାକୁ କେବଳ ଅନୁଭବ କରିହେବ, ତାହାକୁ କଥାରେ ପରିପ୍ରକାଶ କରିହେବ ନାହିଁ। କଥା କୁହା ପିଲାଟି କେବଳ ଏହାର ସୁନ୍ଦରତାକୁ ବ୍ୟାଖ୍ୟା କରୁଛି, ଯାହାକି ଅଧା ଅଟେ। ତାର ସମ୍ପୂର୍ଣ୍ଣ ସୁନ୍ଦରତାର ବ୍ୟାଖ୍ୟା କେବଳ ଜଣେ ଅନ୍ୟ ଜଣଙ୍କର ଆଖିକୁ ଦେଖି ଜାଣିପାରିବ। ଗୁରୁଜୀ କଥା କୁହା ପିଲାଟିକୁ କହିଲେ, ପୁଅ, ମୁଁ ଜାଣିଥିଲି ତମେ ମିଛ କହୁଛ। ମୁଁ କେବଳ ତମକୁ ଅନୁଭୂତି କରାଉଥିଲି। ଶବ୍ଦ ଜାଲ ପରି ହୋଇଥାଏ। ଯେତେ ଅଧିକ କଥା କହିବ ସେତେ ଅଧିକ ଛନ୍ଦି ହୋଇଯିବ। ତମ କଥାକୁ ବଢେଇ ଚଢେଇ କହିଲେ ତମେ ସେହି କଥାରେ ଅଧିକ ସିଦ୍ଧ କରିବାକୁ ଯାଇ ଅଧିକ ଛନ୍ଦି ହବ। ମୌନ ରହିଲେ ଅନ୍ୟ କାହାକୁ ପ୍ରଭାବିତ କରିବାର ନଥାଏ। ଅଧିକ କଥା କହୁଥିବା ଲୋକ ସବୁବେଳେ ଅନ୍ୟକୁ ପ୍ରଭାବିତ କରିବା ପାଇଁ ଆହୁରି ଅଧିକ କଥା କୁହନ୍ତି ଓ ଏହା ତାଙ୍କ ଅଭ୍ୟାସରେ ପରିଣତ ହୋଇଯାଏ। ମୌନ ରହିବା ଦ୍ୱାରା ଆମେ ଅନ୍ତର୍ମୁଖୀ ହୋଇପାରିବା। ନିଜ ମନର କଥା ନିଜେ ବିଶ୍ଳେଷଣ କରିପାରିବା। ଅଧିକ କଥା କହି ଆମେ କେବେ ବି ସମସ୍ତଙ୍କୁ ପ୍ରଭାବିତ କରିପାରିବା ନାହିଁ। ସେଥିପାଇଁ ଆମେ ସମସ୍ତେ ଚୁପ୍ ରହିବା ଦରକାର। ଚୁପ୍ ରହିଲେ ଆମର ବୁଝିବା, କଳ୍ପନା କରିବା ଓ ବୁଦ୍ଧିମତ୍ତା ଶକ୍ତି ବଢିଥାଏ। ଚୁପ୍ ରହିବାର ଅଭ୍ୟାସ ଆମ ସମସ୍ତଙ୍କୁ କରିବାର ଅଛି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ ଆମ କମେଣ୍ଟରେ କୁହନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ରହୁଛି।